ଉଲ୍ଲଂଘନ। ମରଣ ଶେଷରେ ଜୀବନ ସଙ୍ଗିନୀ ସାବିତ୍ରୀ ମନେ ପଡ଼ିଗଲା। ସାବିତ୍ରୀ ଯିବାର 40 ବର୍ଷ ପୂରିଗଲା। ସାବିତ୍ରୀ କ'ଣ ସେପାରେ ଅପେକ୍ଷା କରିଥିବ? ସତରେ କ'ଣ ଜଣ ଜଣଙ୍କୁ ଜୀବନରେ ବା ମରଣ ସେପାରେ ଅପେକ୍ଷା କରେ? ଯଦି ବା ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମାନ୍ତରର ସାଥୀ, ତା ବୋଲି ସାବିତ୍ରୀର କି ଗରଜ ପଡ଼ିଛି ଯେ ସେ ସେପାରେ ଭବନାଥଙ୍କ ଭଳି ନିଷ୍ପ୍ରିୟ ସ୍ୱାମୀଙ୍କୁ ଅପେକ୍ଷା କରି ବସିଥିବ? ସେଥିପାଇଁ ସାବିତ୍ରୀଙ୍କୁ ଦୋଷ ଦେଉନାହାନ୍ତି ଭବନାଥ। ଯଦି ସାବିତ୍ରୀ ଆଜି ଯାଏ ବଞ୍ଚିଥାନ୍ତା, ତାକୁ କେତେ ବୟସ ହୋଇଥାନ୍ତା ଭବନାଥ କହିପାରିବେନି। ତେବେ ସେ ଦମ୍ଭ ଥାନ୍ତା, ସ୍ୱାମୀର ସେବା ଶୁଶ୍ରୂଷା ମନ ପ୍ରାଣ ଦେଇ କରୁଥାନ୍ତା। ଭବନାଥ ଜୀବନ ସାରା ଯେତେ ଅଣହେଳା କଲେ ବି ସାବିତ୍ରୀ ତାଙ୍କୁ ଆଜି ମରଣ ଶେଷରେ ଅଛଟରେ ମରିବା ପାଇଁ ଛାଡ଼ି ଦେଇ ଚାଲିଯାଇ ନଥାନ୍ତା। ସାବିତ୍ରୀ ବାହାଘରର 8ଟି ବର୍ଷ ପରେ ଶ୍ରୀନାଥ 5 ବର୍ଷର ନ ହେଉଣୁ ଅଚିହ୍ନା ରୋଗରେ ଆଖି ବୁଜିଦେଲା। ଭବନାଥ ସ୍ତ୍ରୀ ମୁହଁ ଚାହିଁ ବସୁନଥିଲେ ସତ, ମାତ୍ର ସାବିତ୍ରୀ ଏମିତି ଜହ୍ନି ଫୁଲ ଆୟୁଷ ନେଇ ତାଙ୍କ ହାତ ଧରିଥିଲା ବୋଲି ଭାବିନଥିଲେ। ସାବିତ୍ରୀ ଯିବା ପରେ ପରେ 3 ବର୍ଷର ବଡ଼ ଝିଅ ସରଳା ବାହୁଡ଼ିଗଲା। ଶ୍ରୀନାଥ ତା ଆୟୁଷ ଜୋର ଯୋଗୁଁ ମରୁ ମରୁ ବଞ୍ଚିଗଲା। ଭବନାଥ ସେତେବେଳେ ଜୁଆନ୍ ଟୋକା। ଦ୍ୱିତୀୟ ବିବାହ ପ୍ରସଙ୍ଗ ଯେତେବେଳେ ବି ଉଠିଛି ଭବନାଥ ଟାଳି ଦେଇଛନ୍ତି। ସେଇ ଶ୍ରୀନାଥର ସ୍ତ୍ରୀ ମଞ୍ଜୁ 70 ବର୍ଷର ମଲା ବୁଢ଼ାଟାକୁ ମରଣ ଶେଷରେ ଅଛଟରେ ମରିବାକୁ ଛାଡ଼ି ଦେଇ ବାପଘର ପଳାଇଲା। ପୁଅ ଶ୍ରୀନାଥ ବିଦେଶରେ ଏମିତି ଗୋଟାଏ ଅକଳିଆ ଚାକିରି କରୁଛି ଯେ ବାପର ମରଣକୁ ଜଗି ବସିବା ପାଇଁ ତାକୁ ଛୁଟି ମିଳୁନି। ଏକା ଶ୍ରୀନାଥର ନୁହେଁ, ଚାକିରି ମାତ୍ରକେ ଅକଳିଆ। ତୁମ ମୁଣ୍ଡ ଆଉ ତମର ନୁହେଁ, ପର ଘରେ ତାକୁ ବନ୍ଧା ପକାଇ ସାରିଛ। ଏଣେ ପଇସା ଠଣ୍ ଠଣ୍ ଗଣି ଆଣିବ, ତେଣେ ଗାଁକୁ ପ୍ରତି ମାସରେ ଆସିପାରିବ। ଏ କଥା କେମିତି ହେବ? ତେବେ ଥରକୁ ଥର ଶ୍ରୀନାଥ ଚେଷ୍ଟା ଚରିତ୍ର କରି ଦିନେ 2 ଦିନ ଛୁଟି କରି ଆସିଛି। ବାପାଙ୍କର ସେବା ଯତ୍ନରେ ଉଣା ନ କରିବା ପାଇଁ ସ୍ତ୍ରୀକୁ କାନେ କାନେ ଉପଦେଶ ଦେଇଛି। ଭବନାଥଙ୍କ ଭଳି ନିଃସ୍ୱାର୍ଥ ଦେବତୁଲ୍ୟ ଶ୍ୱଶୁରର ସେବା ଯତ୍ନରେ ଉଣା କଲେ ନରକବାସ ହେବ ବୋଲି ବନ୍ଧୁ କୁଟୁମ୍ବ ଗଲା ଅଇଲା ସମସ୍ତେ ମଞ୍ଜୁ କାନରେ ନୀତି ପ୍ରତି ଭାଗବତ ପଢ଼ିଛନ୍ତି। ଶ୍ୱଶୁର କିଏ ବାପ କିଏ? ଘରେ ଆଉ କିଏ ଅଛି ଯେ ବୁଢ଼ାଙ୍କ ହେପାଜତ କରିବ? ମଞ୍ଜୁର ନିଜ ବାପା ମଲା ଶେଯରେ ପଡ଼ିଥିଲେ ମଞ୍ଜୁ କରନ୍ତା ନା ନାହିଁ? ମଞ୍ଜୁ ମନ ପ୍ରାଣ ଦେଇ ଶ୍ୱଶୁରଙ୍କ ସେବା କରୁଥିଲା। ବୋହୂ ହୋଇ ଆସିବା ଦିନଠୁ ଭବନାଥକୁ ଆପଣାର ବୁଢ଼ା ପୁଅଟିଏ ଭଳି ଗେଲବସରରେ ପାଳିଥିଲା। ଭବନାଥଙ୍କର 35 ବର୍ଷର ଏକଲାପଣକୁ ପୋଛି ନେଇଥିଲା ନିଜର ସ୍ୱଭାବ ସୁଲଭ ପଣିଆରେ। ମଞ୍ଜୁର ବୋହୂ ପଣିଆ ଶ୍ୱଶୁରଙ୍କଠି ଭକ୍ତି, ସମ୍ଭ୍ରମ ଆଉ ଆଦର ଯତ୍ନ ଦେଖି ଲୋକେ କହୁଥିଲେ ମଞ୍ଜୁ କୋଉ ଜନ୍ମରେ ଭବନାଥଙ୍କର ଗର୍ଭଧାରିଣୀ ମା ଥିଲା। ଭବନାଥ ନିଜେ ମଧ୍ୟ ସେ କଥା ଅନୁଭବ କରୁଥିଲେ। ମଞ୍ଜୁକୁ କଲ୍ୟାଣ କରୁଥିଲେ ଅନ୍ତରାତ୍ମାରୁ। ଠାକୁରଙ୍କୁ ଦିନ ରାତି ପ୍ରାର୍ଥନା କରୁଥିଲେ ତାଙ୍କୁ ଆଉ ମରଣ ଘୋଷରେ କଲବଲ ନ କରି ସଅଳ ଭବସାଗର ପାରି କରାଇ ଦେବା ପାଇଁ। ମରଣ ତାଙ୍କୁ ଯେତେ ଦିନ ଘୋଷାରିବ, ମଞ୍ଜୁ ତାଙ୍କ ସଙ୍ଗେ ସେତେ ଦିନ ଘୋଷାରି ହେବ। ତାଙ୍କୁ ଯେତେ କଷ୍ଟ ନୁହେଁ, ମଞ୍ଜୁକୁ ସେତେ କଷ୍ଟ। ଏକଥା ମଞ୍ଜୁ ମୁହଁ ଖୋଲି କହିନି କେବେ। ଭବନାଥ ବୁଝିପାରନ୍ତି ମଞ୍ଜୁର ଝାଉଁଳା ମୁହଁରୁ, କ୍ଳାନ୍ତ ଚାହାଣୀରୁ, ନହକା ଦେହରୁ, ତାଙ୍କୁ ବସା ଉଠା ନବା ଆଣିବା କଲାବେଳେ ମଞ୍ଜୁର କପାଳରେ କଣ୍ଟି ଆସୁଥିବା ଝାଳରୁ, ଅବସାଦ ଭରା ଚାପିଲା ମନ୍ତ୍ର ଦୀର୍ଘଶ୍ୱାସରୁ। କେତେ ବା ବୟସ ତାର? ଏକା ଏକା କେତେ କରିବ? ବାଧକା ପଡ଼ିବା ଆଗରୁ ବୁଢ଼ା କୁଜା ହୋଇ ବାରଣ୍ଡାରେ ବସିଥାନ୍ତି, କାନ୍ଥକୁ ଆଉଜି ନିଠେଇ ନିଘା କରୁଥାନ୍ତି ମଞ୍ଜୁକୁ। ଘରେ ବିଲେଇ ଛୁଆଟିଏ ନାହିଁ ଯେ ମଞ୍ଜୁଠୁ ଆଖି ଉଠେଇ ଆଉ କାହାକୁ ନିଘା କରିବେ। ଭବନାଥ ଆଜି ଯାଇ ଜାଣିନଥିଲେ ଝିଅ ବୋହୂଙ୍କୁ ନିଘା କରିବାରେ ଏତେ ସୁଖ ଅଛି ବୋଲି। କାରଣ ସେ 8 ବର୍ଷର ଦାମ୍ପତ୍ୟ କାଳରେ ସାବିତ୍ରୀକୁ କେବେ ନିଘା କରିନଥିଲେ। ସାବିତ୍ରୀର ମୁହଁ ଦିନର ଆଲୁଅରେ ପରିଷ୍କାର ଦେଖିନଥିଲେ। କୁଟୁମ୍ବ ଦାରିଆ ଘରେ ସାବିତ୍ରୀ ଘରର ପାଇଟି ସାରି ଶୋଇବା ଘରକୁ ଆସିବା ବେଳକୁ ଅଧରାତି। ଡିବିରିରୁ ତେଲ ସରି ସାରିଥିବ, ତା ଉପରେ ବିଟ୍ ବିଟ୍ ଅନ୍ଧାର। ତା ଛଡ଼ା ସାବିତ୍ରୀଙ୍କୁ ନିଠେଇ ନିଠେଇ ଚାହିଁବାର ମନ ସେତେବେଳେ ଭବନାଥଙ୍କର ନଥିଲା। ଭବନାଥଙ୍କର ଗାଁରେ ସୁନାମ ଥିଲା। ସେ ପର ଝିଅ ବୋହୂଙ୍କୁ ଆଖି ଟେକି ଚାହୁଁନଥିଲେ। ଯୁବକାଳରେ ଚିତା ଚୈତନ୍ୟ କାଟି ଠାକୁର ବାଡ଼ିରେ ସମୟ କାଟୁଥିଲେ। ଶାସ୍ତ୍ର ସାଧନାରେ ଯୌବନ ଉତାରୁଥିଲେ। ଏକ ରକମ ସନ୍ନ୍ୟାସୀ। ଘରକୁ ଆସୁଥିଲେ ବୋଉର ବାଧ୍ୟରେ, ନହେଲେ ଦିନେ ଦିନେ ପ୍ରସାଦ ପାଇ ଠାକୁର ଘର ବାରଣ୍ଡାରେ ସୌପ ପାରି ଚମ୍ପା ଫୁଲିଆ ପବନ ସାଥିରେ କଥାଭାଷା ହେଉ ହେଉ ଶୋଇ ପଡ଼ୁଥିଲେ। ନିଜ ବଂଶର ଠାକୁର ବାଡ଼ି ଘର କାନ୍ଥକୁ ଲାଗିଛି। ବୁଢ଼ାମାନେ ସେଠି ନାମ ଜାପ କରନ୍ତି। ଟୋକାମାନଙ୍କର ଆଖଡ଼ା ଅନ୍ୟଟି। ମାତ୍ର ଭବନାଥ ଟୋକା ବୟସରେ ବି ବୁଢ଼ା। ଧୀରମତି, ସ୍ଥିରଚିତ୍ତ। ମଣିକାଞ୍ଚନ କି କାହିଁରେ ମୋହ ନାହିଁ। ସ୍ନାୟୁରେ ଉତ୍ତେଜନା ନାହିଁ। କଳ୍ପନାରେ କାଳିମା ନାହିଁ। ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ବିଚାର।
ବିଷୟ ସମ୍ପତ୍ତିରେ ମନ ନାହିଁ, ମନକୂଳ ଦେବତାଙ୍କଠି। ଭୁରି ଭୁରି ପ୍ରଶଂସା 10 ଖଣ୍ଡ ମୌଜାରେ।